ଛେଳିର ଏଭଳି କାନ୍ଦଣା ହୁଏତ ଆପଣ କେବେ କେହି ବି ଦେଖିନଥିବେ। ଆଜି ମାଲିକକୁ ଜାବୁଡ଼ି ଧରି କାନ୍ଦୁଛି ଛେଳି। କେମୁଳି ବି ପରିସ୍ଥିତିରେ ଅଲଗା ହେବାକୁ ଚାହୁଁନି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖନ୍ତୁ ଯାହାକି ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓ ଏବେ ସମସ୍ତଙ୍କୁ ଇମୋସନାଲ କରିଦେଉଛି, କାରଣ ଛେଳିଟି ଯେଉଁଭଳି ଭାବେ କାନ୍ଦିଛି ମାଲିକ ଆଗରେ ତାହା ହୁଏତ କେହି ସାଧାରଣ ଲୋକଟିଏ ହଜମ କରିପାରିବନି। ଆପଣ ଦେଖିପାରୁଥିବେ ପାଖରେ ସମସ୍ତେ ଛିଡ଼ା ହୋଇଛନ୍ତି। ଦଲାଲି ଏହି ଛେଳିଟିକୁ କିଣି ନେବ, ଆଉ ମାଲିକ ବି ତା ସହିତ ଡିଲ୍ କରିସାରିଛି। କିନ୍ତୁ ଦେଖନ୍ତୁ ଛେଳି କେମିତି ନା କେମିତି ଏହି କଥା ସବୁ ଅନୁଭବ କରିନେଲା, ଆଉ ତାପରେ ମାଲିକକୁ କିଭଳି ଜାବୁଡ଼ି ଧରି କାନ୍ଦୁଛି ଛେଳି ଟିକେ ଦେଖିନିଅନ୍ତୁ। ଯେମିତି ଛେଳି ଆଜି କହୁଛି, ମୁଁ ପଶୁ ତୁ ମଣିଷ, ମୋ କଥା ବୁଝିପାରୁନୁ, ଏତେ ଦିନ ଭଲ ପାଇବା ଦେଲୁ, ସ୍ନେହ ଶ୍ରଦ୍ଧାରେ ରଖିଲୁ, ଆଉ ଆଜି କିଛି ଟଙ୍କା ପାଇଁ ମୋତେ ତୁ ବିକି ଦେଉଛୁ। ଆଜି ସତରେ ଏ ଛେଳିଟିକୁ ଦେଖିଲେ ଏଭଳି କିଛି ଜଣାପଡ଼ୁଛି। ତେବେ ଆପଣ ଦେଖିପାରୁଥିବେ ମାଲିକ ଜଣକ ବି ଇମୋସନାଲ ହୋଇଯାଇଛନ୍ତି ଶେଷରେ, ଆଉ ଛେଳିଟିକୁ ଧରି ସେ ବି କାନ୍ଦିଛନ୍ତି। ତେବେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଆଉ ସମସ୍ତଙ୍କୁ ଇମୋସନାଲ କରିଦେଉଛି। ପଶୁ ହେଲେ କ'ଣ ହେଲା, ବେଳେବେଳେ ମଣିଷଠୁ ସେମାନଙ୍କ ଇମୋସନ ଯଥେଷ୍ଟ ଅଧିକା ଥାଏ, ସେମାନେ ତାଙ୍କ ମାଲିକଙ୍କୁ କେବେ ଭୁଲିପାରନ୍ତି ନାହିଁ। ମାଲିକ କିନ୍ତୁ ଅଳ୍ପ ପଇସା ପାଇଁ କିଛି ବି କରିଦିଅନ୍ତି, ବେଳେବେଳେ ନିଜ ପାଳିତ ପଶୁପକ୍ଷୀଙ୍କୁ ବିକି ଦିଅନ୍ତି, କିନ୍ତୁ ସେହି ପଶୁ ତା ମାଲିକକୁ ଏତେ ଭଲ ପାଇଯାଇଥାଏ ଯେ ମାଲିକକୁ ଛାଡ଼ି କ୍ଷଣଟେ ବଞ୍ଚିପାରିବନି। ଆଜି ଏ ଦୃଶ୍ୟ ଦେଖିଲେ ସେହା ହିଁ ଲାଗୁଛି। ତେବେ ଦୃଶ୍ୟ ଦେଖିଲେ ସତରେ ଯାହାର ବି ଆଖିରୁ ଲୁହ ଗଡ଼ିଯିବ। ତେବେ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଏ ଭିଡ଼ିଓ ଏବେ ସମସ୍ତଙ୍କ ଆଖିରୁ ଲୁହ ଛରାଇ ଦେଇଛି। ତେବେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମତ କ'ଣ କମେଣ୍ଟରେ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।